ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସ ମାଛ ତରକାରୀ କରିବା। ଏଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବେ ଧୋଇକି ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ତାପରେ କ'ଣ କରିବା? ମାଛକୁ ଆମେ ଭାଜିବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଥିଲା। ତାପରେ ମୁଁ ମାଛ ପକେଇଲି। ଏଠି ଆମର ମାଛ ଭଜା ହେଇଗଲାଣି। ଆମେ କ'ଣ କରିବା? ଆମେ ତାକୁ ଏବେ ଗୋଟେ ଥାଳିକୁ ବାହାର କରିଦେବା। ଏଠି ଦେଖନ୍ତୁ, ମୋର ମାଛ ଭଜା ସବୁ ସରିଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସବୁ ରଖିଦେଇଛି। ଏଠି ଗୋଟେ ବଡ଼ ପିଆଜ ଆଉ ବିଲାତି ଆଉ ଏପଟେ ଦୁଇଟି ଆଳୁ ମୁଁ କାଟିକି ରଖିଛି। ତାପରେ କ'ଣ କରିବା? ଏ ଆଳୁକୁ ତେଲରେ ଟିକେ ଆମେ ଭାଜିବା। ଆଉ ଏଠି ମୁଁ ଜିରା, ସୋରିଷ, ଅଦା, ଗୋଟେ କଞ୍ଚା ଲଙ୍କା, 5 ପାଖୁଡ଼ା ରସୁଣ ପେଷ୍ଟ କରି ରଖିଛି। ଏଠି ଦେଖନ୍ତୁ, ଆଳୁ ଆମର 50% ଭାଜି ହେଇଯାଇଛି। ଏଠି କ'ଣ କରିବା? ସେଇ ତେଲରେ ଆମେ ଏବେ ପିଆଜ ପକାଇବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଆମର ଲାଲ ହେଇସାରିଲାଣି। ୟା ପରେ ଆମେ ବିଲାତି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଆମର ପିଆଜ ଆଉ ବିଲାତି ହେଇଗଲାଣି। ଆମେ କ'ଣ କରିବା ଏବେ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇବା ଆଉ ମାଛ ମସଲା ଟିକେ ପକାଇବା। ପକାଇକି ତାକୁ ଏମିତି ମିଶାଇ ଦେବା। ଏଇଠି ଦେଖନ୍ତୁ, ଆମର ବିଲାତି, ପିଆଜ ଆଉ ମସଲା ଯେଉଁ ପକାଇଥିନି, ପୁରା ରେଡ଼ି। ତାପରେ କ'ଣ କରିବା? ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ପକାଇକି ତାକୁ ଏମିତି ମିଶାଇ ଦେବା। ମିଶାଇ ସାରିଲା ପରେ ତାକୁ ଭଲସେ କଷିବା। ଏଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି। କ'ଣ କରିବା? ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇବା। ପକାଇକି ତାକୁ କଷିବା। ଏଇଠି ଦେଖନ୍ତୁ, ଆମର ମସଲା ବି କଷା ସରିଲାଣି। ଆଳୁ ବି ତା ସହିତ ପୁରା 70% ସିଝି ଯାଇଥିବ। ଆବଶ୍ୟକ ଅନୁସାରେ ପାଣି ଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ସେଇ ମାଛ ତରକାରୀରେ ଦୁଇଟା ଆମ୍ବୁଲ ପକାଇଛି। ଏଠି ଦେଖନ୍ତୁ, ତରକାରୀ ଆମର କେମିତି ଫୁଟୁଛି। ଏଠି କ'ଣ କରିବା? ଆମେ ଯେଉଁ ଭାଜିକି ରଖିଥିବା ମାଛକୁ ଏଇଥିରେ ପକାଇବା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ନିଶ୍ଚୟ ଫଲୋ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୋଟିଫିକେସନ୍କୁ ଅନ୍ କରିବେ। ରହିଲି, ଜୟ ଜଗନ୍ନାଥ।